କିନ୍ତୁ ସେ କୁକୁଡ଼ା ଗଛ ଉପରେ ହିଁ ଚଢ଼ି ରହିଥିଲା ଆଉ ଶୃଗାଳର ହାତକୁ ଆସୁନଥିଲା। ବହୁତ ଭାବିବା ପରେ ଶୃଗାଳ ଭାବିବାକୁ ଲାଗିଲା, ଏ କୁକୁଡ଼ା ଏମିତି ହାତକୁ ଆସିବନି, କିଛି ପ୍ଲାନ୍ ଭାବିବାକୁ ହେବ। ସେଥିପାଇଁ ସେ ଚାଲାକ କରି ଭାବିଲା। ସେ କୁକୁଡ଼ା ପାଖକୁ ଗଲା ଆଉ କହିବାକୁ ଲାଗିଲା, ଆରେ କୁକୁଡ଼ା ଭାଇ, ତୁମକୁ ଗୋଟେ କଥା ଜଣାପଡ଼ିଲା? ଗୋଟେ ଖୁସି ଖବର ମିଳିଛି ଜଙ୍ଗଲରେ। କୁକୁଡ଼ା ପଚାରିଲା, ଖୁସି ଖବର? କେମିତି ଖୁସି ଖବର? ଶୃଗାଳ କହିଲା, ଖବର ମିଳିଛି କି ଭଗବାନ ନିଜେ କହିଛନ୍ତି କି ଆଜିଠାରୁ ଏ ଜଙ୍ଗଲରେ ସବୁ କଳି ଝଗଡ଼ା ବନ୍ଦ ହୋଇଯାଇଛି। ଆଜିଠାରୁ କୌଣସି ପଶୁ ଅନ୍ୟ ପଶୁକୁ ହଇରାଣ କରିବନି କି ମାରିକି ଖାଇବନି। ସବୁ ଜୀବଜନ୍ତୁ ଖୁସିରେ ରହିବେ ଏବଂ ଜଣେ ଅନ୍ୟ ଜଣର ସାହାଯ୍ୟ କରିବେ। କେହି କାହାରି ଉପରେ ଆକ୍ରମଣ କରିବେନି ଏବଂ ସମସ୍ତେ ଜଙ୍ଗଲରେ ଶାନ୍ତି ଏବଂ